ବିଦେଶୀ କମ୍ପାନୀ ବା ବିଦେଶୀ ରାଜନୀତି କ୍ଷେତ୍ରରେ ବଢ଼ୁଛି ଭାରତୀୟମାନଙ୍କ ଦବଦବା। ବିଶ୍ୱ ଦରବାରରେ ଭାରତକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ, ଅର୍ଜନ କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ନିକଟରେ ଭାରତୀୟ ଲୋକଙ୍କୁ ବିଦେଶୀ କମ୍ପାନୀରେ ବଡ଼ ବଡ଼ ପଦବୀରେ ବସିଥିବାର ନଜର ଆସିଛି। ବିଦେଶୀ କମ୍ପାନୀଗୁଡ଼ିକରେ ଅବସ୍ଥାପିତ ହୋଇ ଭାରତକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଇଥିବା କେତେକ ପ୍ରମୁଖ ବ୍ୟକ୍ତିଙ୍କୁ ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଲକ୍ଷ୍ମଣ ନରସିମ୍ହା, ଆମେରିକୀୟ ବହୁରାଷ୍ଟ୍ରୀୟ କଫି କମ୍ପାନୀ ଷ୍ଟାରବକ୍ସ କର୍ପୋରେସନ ଗୁରୁବାର ଦିନ ଭାରତୀୟ ଲକ୍ଷ୍ମଣ ନରସିମ୍ହାଙ୍କୁ ଏହାର ପରବର୍ତ୍ତୀ ସିଇଓ ଘୋଷଣା କରିଛି। ପୂର୍ବରୁ ଅନେକ ଭାରତୀୟ ଗୁଗୁଲ ଏବଂ ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ ଆମେରିକୀୟ କମ୍ପାନୀଗୁଡ଼ିକର ମଙ୍ଗ ସମ୍ଭାଳି ଭାରତକୁ ଗର୍ବିତ କରିଥିବା ବେଳେ ଏଥିରେ ଏବେ ଆଉ ଏକ ନାଁ ଯୋଡ଼ି ହୋଇଛି, ସୁନ୍ଦର ପିଚାଇ ଆଲ୍ଫାବେଟ୍। ଆଇଆଇଟି ଖଡ଼ଗପୁର ଗ୍ରାଜୁଏଟ୍ ସୁନ୍ଦର ପିଚାଇ ଗୁଗୁଲର ସହପ୍ରତିଷ୍ଠାତା ଲ୍ୟାରି ପେଜ୍ଙ୍କୁ ହଟାଇ 2015ରେ ଗୁଗୁଲର ସିଇଓ ହୋଇଥିଲେ। 2020ରେ ସେ ଗୁଗୁଲର ମୂଳ କମ୍ପାନୀ ଆଲ୍ଫାବେଟ୍ର ସିଇଓ ହେଲେ। 1972 ଜୁନ୍ 10ରେ ଚେନ୍ନାଇରେ ଜନ୍ମିତ ପିଚାଇ ଗୁଗୁଲ କ୍ରୋମ୍ ଏବଂ କ୍ରୋମ୍ ଓଏସ୍ର ବିକାଶ ପାଇଁ ଉତ୍ପାଦ ପରିଚାଳନାର ନେତୃତ୍ୱ ନେଇଥିଲେ। ଗୁଗୁଲ ଡ୍ରାଇଭ୍ ବିକାଶରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସତ୍ୟ ନାଦେଲା, ମାଇକ୍ରୋସଫ୍ଟ। 1992ରେ ମାଇକ୍ରୋସଫ୍ଟରେ ଜଣେ ଯୁବ ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ ନାଦେଲା। 2014ରେ ସେ କମ୍ପାନୀର ସିଇଓ ମୁକୁଟ ପିନ୍ଧିଥିଲେ। ମାଇକ୍ରୋସଫ୍ଟ ଅଫିସ, ଏକ୍ସବକ୍ସ ଲାଇଭ୍ ଏବଂ ଆଜିଓର କ୍ଲାଉଡ୍ ପ୍ଲାଟଫର୍ମର ପ୍ରାଥମିକ ଭର୍ସନ୍ଗୁଡ଼ିକର ନେତୃତ୍ୱ ସେ ନେଇଥିଲେ। ପରାଗ ଅଗ୍ରୱାଲ, ଟ୍ୱିଟର। ଆଇଆଇଟି ବମ୍ବେ ଏବଂ ଷ୍ଟାନଫୋର୍ଡ ଆଲୁମିନି ପରାଗ ଅଗ୍ରୱାଲ ଜ୍ୟାକ୍ ଡୋର୍ସିଙ୍କୁ ହଟାଇ 2021 ନଭେମ୍ବର 29ରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ସିଇଓ ହୋଇଥିଲେ। 2017ରୁ ସେ ଟ୍ୱିଟରର ଚିଫ୍ ଟେକ୍ନୋଲୋଜି ଅଧିକାରୀ ରହିଆସିଥିଲେ। ଶାନ୍ତନୁ ନାରାୟଣ, ଆଡୋବ୍। 2007ରୁ ନାରାୟଣ ଆଡୋବ୍ର ସିଇଓ, ଅଧ୍ୟକ୍ଷ ଏବଂ ସଭାପତି ରହିଛନ୍ତି। ଏହା ପୂର୍ବରୁ ସେ 2 ବର୍ଷ ପାଇଁ କମ୍ପାନୀର ସିଇଓ ଥିଲେ। ଓସମାନିଆ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ ପରେ ନାରାୟଣ ଉଚ୍ଚ ଶିକ୍ଷା ପାଇଁ ଆମେରିକା ଯାଇଥିଲେ। ସେ ଆପେଲରେ କାର୍ଯ୍ୟ କରିଛନ୍ତି ଏବଂ ପ୍ରିକ୍ଟାରର ସହପ୍ରତିଷ୍ଠାତା ମଧ୍ୟ। 1998ରେ ସେ ବରିଷ୍ଠ ଉପସଭାପତି ଭାବେ ଆଡୋବ୍ରେ ଯୋଗ ଦେଇଥିଲେ। ଅରବିନ୍ଦ କ୍ରିଷ୍ଣା, ଆଇବିଏମ୍। ଆଇଆଇଟି କାନପୁର ଗ୍ରାଜୁଏଟ୍ ଅରବିନ୍ଦ କ୍ରିଷ୍ଣା 2020ରେ ଆଇବିଏମ୍ର ସିଇଓ ହୋଇଥିଲେ। 1990ରେ ସେ ଆଇବିଏମ୍ରେ ଯୋଗ ଦେଇଥିଲେ। 2020 ପୂର୍ବରୁ ସେ କମ୍ପାନୀର ଗବେଷଣା ବିଭାଗ ନିର୍ଦ୍ଦେଶକ ଥିଲେ। ରାଜ ସୁବ୍ରମଣ୍ୟମ, ଫେଡେକ୍ସ। ଆଇଆଇଟି ବମ୍ବେ ଗ୍ରାଜୁଏଟ୍ ରାଜ ସୁବ୍ରମଣ୍ୟମ 2022 ମାର୍ଚ୍ଚ 29ରେ ଫେଡେକ୍ସର ସଭାପତି ତଥା ସିଇଓ ହୋଇଛନ୍ତି। 30 ବର୍ଷ ଧରି ସେ କମ୍ପାନୀରେ କାର୍ଯ୍ୟ କରିଆସୁଛନ୍ତି। ଲୀନା ନାୟର, ଚ୍ୟାନେଲ। ମହାରାଷ୍ଟ୍ର ଝିଅ ନାୟର ପ୍ରଥମ ମହିଳା ଭାବେ 2021 ଡିସେମ୍ବର 14ରେ ବ୍ରିଟିଶ କମ୍ପାନୀ ଚ୍ୟାନେଲର ସିଇଓ ଭାବେ ଅବସ୍ଥାପିତ ହୋଇଛନ୍ତି। ନାୟର ୟୁନିଲିଭର ଲଣ୍ଡନରେ ମାନବ ସମ୍ବଳ ବିଭାଗ ମୁଖ୍ୟ ଥିଲେ। ବର୍ତ୍ତମାନ ସେ ବ୍ରିଟିଶ ନାଗରିକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।